हेलो फ्रेंड्स नमस्कार जय जगन्नाथ मु रश्मि चैनल को च्यानेक आप बहुत बहुत स्वागत तो फ्रेंड्स आज आमे बिना पियाज रसुणले फुलकी आलु कषा गरम कर कडैको प्रथम गरिदिइ प्रथमे दुई तीन रु तिन चाम तेलको दक दे भाव कर न ଦେଖନ୍ତୁ ତେଲ ଏଠି ଭଲ ଭାବରେ ଗରମ ହୋଇଗଲାଣି ତାପରେ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଭଲ ଭାବରେ ଧୋଇକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଏଥିରେ ଆକୁ ଆମେ ପକାଇ ନେବା ଆଉ ଏଠି ମୁଁ ଦୁଇଟା ଆଳୁକୁ ତାର ଚୋପା ବାହାର କରିକି ଭଲ ଭାବରେ ଧୋଇକି ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଏଥିରେ ଆମେ ପକାଇ ନେବା ଅଳ୍ପ ଟିକିଏ ଲୁଣ ପକାଇବା ଆଉ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ପକାଇବା

ତ ଏଇଟା ଏବେ ରେଡ଼ି ହୋଇଗଲା ଆକୁ ଆମେ ଗୋଟେ ଜାଗାକୁ ଏବେ ବାହାର କରିନବା ସେହି ସେମ୍ ପ୍ୟାନ୍ରେ ମୁଁ ଏଠି ତିନି ଚାମଚ ତେଲକୁ ଦେଇକି ଗରମ କରିଦେଇଛି ସେଥିରେ ଆମେ ଗୋଟିଏ ତେଜପତ୍ର ଖଣ୍ଡେ ଡାଲଚିନି ଆଉ ହାଫ୍ ଚାମଚ ଜିରାକୁ ପକାଇଦେବା ଏଥିରେ ଏବେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା ଆଉ ଜିରାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ ଦେଖନ୍ତୁ ଜିରା ଏଠି ଭଲ ଭାବରେ ଫୁଟିଗଲାଣି ତାପରେ ଏଠି ମୁଁ ଖଣ୍ଡେ ଅଦା ଆଉ ଗୋଟିଏ କଞ୍ଚାଲଙ୍କାକୁ ଛେଚିକି ନେଇଛି ଏଥିରେ ଆମେ ଅଦା ଛେଚା ଆଉ କଞ୍ଚାଲଙ୍କାର ଛେଚାକୁ ପକାଇକି ଥାର୍ଟି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା ଦେଖନ୍ତୁ ଏଠି ଆମର ଅଦା ଆଉ କଞ୍ଚାଲଙ୍କା ଭଲ ଭାବରେ ଫ୍ରାଏ ହୋଇଗଲାଣି ଏଠି ମୁଁ ଦୁଇଟା ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଏଥିରେ ଆମେ ଟମାଟୋକୁ ପକାଇଦେବା टमाटो टे शीघ्र सिजापी एमें अल्प टे लुण पकुमें भले भाव मिक्स बा। तो कवर कर ना तो कभर लो फ्लेम रखिकी टमाटो को सीझा पर्यटन कुक चारिट कभर को बाहर करदे देखो ये आम टमाटो भल भाव सीझीगलाक आम टेमती भल भाव मैश कर नाबा तर एम सबु ड्राई मसला एड गरेको हाफ चामच रेड चिल्ली पाउडर आपिराग खाइ हिसाबले लगाुड पकान्तु हाफ चामच हल्दी पाउडर हाफ चामच पाउडर। हाफ चामच जीरा पाउडर हकु भद्या तपाईँ टिक दबा ଯେମିତିକି ଗୋଟେ ଚାମଚ କିମ୍ବା ଦୁଇ ଚାମଚ ପାଣି ଦେଇଦେବା ଏବେ ଆମେ ମସଲାକୁ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ କଷି ନେବା ଦେଖନ୍ତୁ ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହୋଇଗଲାଣି ଆଉ ମସଲାର ତେଲ ମଧ୍ୟ ପୁରାପୁରି ଅଲଗା ହୋଇଗଲାଣି ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା ତାପରେ ଏଥିରେ ଆମେ ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ପକାଇଦେବା ଆପଣ ଚାହିଁଲେ ଏଠି ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା ମସଲା ସହିତ ଗ୍ରୀନ୍ ମଟରକୁ

ଆଗରୁ ଆମେ କୋବି ଆଉ ଆଳୁକୁ ଭାଜିଲା ବେଳେ ଲୁଣ ପକାଇଥିଲେ ତେଣୁ କରିକି ଲୁଣ ଦେଖିକି ଏଠି ଆଡ଼୍ କରନ୍ତୁ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିକି ଦୁଇରୁ ତିନି ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିକି ଟିକେ କଷି ନେବା ଦୁଇ ତିନି ମିନିଟ୍ ଆକୁ ଏମିତି କଷିବା ପରେ ଦେଖନ୍ତୁ କୋବି ଆଉ ଆଳୁ ଏଠି ମସଲା ସହିତ ଭଲ ଭାବରେ କଷିଯାଇଛି ତା'ପରେ ଏଥିରେ ଆମେ ପାଣି ଆଡ଼୍ କରିବା ଏଥିରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିବା ଏଥିରେ ବେଶୀ ପାଣି ଦେବେନି କାରଣ ଆମେ କୋବି ଆଳୁ କଷା ବନାଉଛେ ଆକୁ ଗ୍ରେଭି ରଖିବାନି ଡ୍ରାଏ ବନେଇବା ତେଣୁ କରିକି ଏଥିରେ ହାଫ୍ କପ୍ ପାଣି ଦେବେ କେବଳ କୋବି ଆଉ ଆଳୁ ସିଝିବା ପାଇଁ ତା'ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନବା ଦେଖନ୍ତୁ ଇଏ ଏବେ ଭଲ ଭାବରେ ମିକ୍ସ ହୋଇଗଲା ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି कोबी आउ आलु सिजि पर्दा कुक आठ मिनट हैगलामे कभरको बाहारक नै टे भोलै नौ कोबि सिझिजिक कि नै एउटा चेक गर्नु आउ आलु बहुत बढिया भावी सिधिस

गरम मसाला, कसुरी मेथी आउन पत्र र फ्लेभर यही करि भल तो आसँग त एम कभर गरिक लो फ्लेम फ्लेमिक आउ गोटे मिनिट मिनटप कुक गोट मिनटे आमे कभरको बाह तरकारी उठ बहुत बढिया बास्ना आसु आउ तरकारी बहुत सुन्दर देखाउँछ तपाईँ आमे थो भोलै न ती आमर विना पियाज रसुणले फुलकोबी आलु कसा बेलकुल रेडीगला एम को अफ गरिदवा आउँदै आप आज रेसिपिटी भाग्यो त भिडियोको लके च्यानेल् सब्सक्राइब गरे रुचि नमस्कार जय जगन्नाथ